କୋଉଠି ଚକରଚିତା ଆସ ଆସ ଲିଟ କୁହ ଦି ପଏଣ୍ଟ କୁହ କିଛି ପ୍ରୋବ୍ଲେମ ନାହିଁ ରାଣ୍ଡମ କହିବ ଯେ ଭାଇ ତମେ ଆସିଛ କୋଉଠି ଘର କୋଉଠି ଆନନ୍ଦପୁର କଣ୍ଟିପାଳରୁ ଆଉ କଣ୍ଟିପାଳ ଯେ କଣ୍ଟିପାଳରେ ଆମର ଭଲ ଟେମ୍ପଲ ଅଛି ଭଲ ମନ୍ଦିର ଫନ୍ଦିର ଅଛି ଆମର ହଉଛି ଚକରଚିତା ଆଉ ସଡନ ଆସିକି ଏ ଗାଁରେ ମାନେ ଆମ ଏଇ ଗାଁରେ କଣ ସଡନ ତମେ ଆଜି ପଳେଇ ଆସିଛ ଏ ଗାଁକୁ ଟିକେ ବୁଲିବା ପାଇଁ ଆସିଛି ସେ ଜାଗା ଭଲ ଲାଗିଲାନି ମତେ ଇଆଡେ ପଳେଇ ଆସିଛ ଭଲ ଲାଗିଲା ଗରମ ହଉଛି ନା ଗରମଟା ଶଳା ଏପଟେ ବି ହଉଛି ବେ ଶଳା କହିଲା ଏଇଟା ତ କଣ କଣ ଏଇଟା ହିମାଳୟ ଛାଡିବା ଭଲ ଏଇ ତ ତମକୁ ଥଣ୍ଡା ଲାଗୁଥିବ ବୋଧେ ନାଇଁ କି ପ୍ରବଳ ଥଣ୍ଡା ଏପଟେ ନା ଥଣ୍ଡା ହଉଛି କିନ୍ତୁ ଆମର ଆନ୍ଦପୁରରୁ ଗୋଟେ ରୋଡ ଅଛି ତରତର ଯିବା ପାଇଁ ଆନ୍ଦପୁର ଗୋଟେ ରୋଡ ଅଛି ତରତର ଯିବା ପାଇଁ ଆଉ ଗୋଟେ ରୋଡ ଅଛି ଆମର କାଠଗଡ଼ ଯିବା ପାଇଁ ଗୋଟେ ମନ୍ଦିର ଅଛି ଆମର ସେ ଜାଗାଟା ବହୁତ ଭଲ ଜାଗା ଆଉ ପାଣି ବି ଭଲ ଆସୁଛି ଭଲ ପାହାଡ଼ ଅଛି ସେଠି ମନ୍ଦିର ବି ଭଲ ଅଛି ପାଣିରେ ଗାଧୋଇବା ପାଇଁ ଭଲ ଆରାମ ଲାଗୁଛି ଆମକୁ ସେ ଜାଗା ବହୁତ ଦିନର ଜାଗା ବହୁତ ବର୍ଷର ଜାଗା ଅଛି କଣ୍ଟିପାଳ ଆଠଗଡ଼ ଚକରଚିତା ସେଠୁ ଆମେ ଆସିଛୁ ବୁଲିବା ପାଇଁ ଗାଧୋଇ କରିକି ଆସିଛୁ ଆଉ ଏପଟେ ବହୁତ ଥଣ୍ଡା ଲାଗୁଥିବ ତମକୁ ନାଇଁ କି କାରଣ ଏପଟେ ଆମର ସବୁବେଳେ ବରଫ ବି ପଡୁଛି ନା ସବୁଦିନ ବରଫ ପଡୁନି ପଡୁନି